ଫ୍ରେଣ୍ଡସିପ୍ ଈଶ୍ୱରଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ପରମେଶ୍ୱର ନିଜେ ଆଦମଙ୍କୁ ଯିଏକି ହବାଙ୍କୁ ଉପହାର ସ୍ୱରୂପ ଦେଇଥିଲେ, ଆଉ ସେ କହିଥିଲେ ସାରା ଜୀବନ ତୁମରି ସ୍ତ୍ରୀଙ୍କ ସହିତ ତୁମେ କଟାଇବ, ସିଏ ତୁମର ସାହାଯ୍ୟକାରିଣୀ, ଆଉ ତୁମେ ତାଙ୍କୁ ସବୁ ଅବସ୍ଥାରେ ମଧ୍ୟ ହେଲ୍ପ କରିବ। କିନ୍ତୁ କ'ଣ ହେଉଛି ଆଜିକା ଦୁନିଆର ଘଟଣା ଆପଣମାନେ ଦେଖୁଛନ୍ତି, ଆଜିକା ଦୁନିଆରେ ଏସବୁ ହେଉନି। ଆଗର ପ୍ରେମ ଏପରି ନାହିଁ, କିଛି ପ୍ରଭୁଙ୍କର ପ୍ରେମ ତ କିଛି ନାହିଁ କହିଲେ ଚଳେ। ଆଜିର ଦୁନିଆରେ ଟଙ୍କା ପଛରେ ଗୁଡ଼ାଉଛନ୍ତି, ଟଙ୍କା ପାଇଁ ନିଜର ସ୍ତ୍ରୀକୁ ମଧ୍ୟ ହତ୍ୟା କରାଯାଉଛି। ସେଇ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ନିଜର ସ୍ତ୍ରୀଙ୍କୁ ଟଙ୍କା ପାଇଁ ସେ ପୁରା ପେଟ୍ରୋଲ ପକାଇ ଜାଳି ଦେଉଛି। ବହୁତ ମାନେ ଦୁଃଖର ବିଷୟ, କିନ୍ତୁ ଏହା ସମ୍ପୂର୍ଣ୍ଣ ବିବ୍ଲିକାଲ ବାହାରେ ଅଟେ। କାରଣ ଆଜିକା ସଂସାରରେ ଏସବୁ ଚାଲିଛି, ଟଙ୍କା ପାଇଁ କିଏ କାହାକୁ ହତ୍ୟା ମଧ୍ୟ କରୁଛି, କିଏ ତ କାହାକୁ ବଳାତ୍କାର କରୁଛି, ଆଉ କିଏ ତ ପୁରା ଏପରି ନରଘାତକ ମଧ୍ୟ ସାରୁଛନ୍ତି କେବଳ ଟଙ୍କା ପାଇଁ। କିନ୍ତୁ ବିବ୍ଲିକାଲ ଅନୁଯାୟୀ ଆମେ ଦେଖୁ, ପରମେଶ୍ୱର ନିଜକୁ ଦେଖାଇଥିଲେ ସେହି ପ୍ରେମ, କେତେ ପ୍ରେମ କରନ୍ତି ପରମେଶ୍ୱର ମନୁଷ୍ୟକୁ। ସେଥିପାଇଁ ଆଦମଙ୍କୁ ସେ ଉପହାର ସ୍ୱରୂପେ ଯେଉଁ ସ୍ତ୍ରୀଙ୍କୁ ଦେଇଥିଲେ, ଆଦମ ପୁରା ବେଶ ଖୁସି ଥିଲା। ଆଉ ଆଜି ଯଦି ଆମେ ଦେଖିବା ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ସେ ଜଣେ ଡକ୍ଟର ହୋଇଥିଲେ ମଧ୍ୟ ତାଙ୍କର ବନ୍ଧୁଙ୍କୁ ସେ କହୁଛନ୍ତି, ତାଙ୍କୁ ମଧ୍ୟ ପୁରା ଯେଉଁଟାକି ମାନେ ପଇଜନ ଇଞ୍ଜେକ୍ସନ୍ ଦେଇ ତାକୁ ମାରିବା ପାଇଁ। କିନ୍ତୁ କ'ଣ ହେଉଛି ଦେଖନ୍ତୁ, ବର୍ତ୍ତମାନ ଅନେକ ବିଷୟ ଘଟିଯାଉଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। କିନ୍ତୁ ଗୋଟେ ବିଷୟ ହେଉଛି, ଫ୍ରେଣ୍ଡସିପ୍ ମାନେ ଏହା ନୁହଁ ଯେ ଆମେ ଜଣକୁ ଟଙ୍କା ପାଇଁ କିମ୍ବା କିଛି ପ୍ରତିବନ୍ଧକ ହେଲେ ଆମେ ତାକୁ ଛାଡ଼ିଦେବା। ସେହିପରି ଜଣେ ଆମେ ଦେଖୁଛୁ ବର୍ତ୍ତମାନ ଯାହାକି ଫ୍ରେଣ୍ଡସିପ୍ ଏହାର ଉଦାହରଣ ଅଟେ। ଫ୍ରେଣ୍ଡସିପ୍ କେବଳ ଟଙ୍କା ପାଇଁ ଆମେ ଜଣଙ୍କ ସହିତ ଆମେ ସାଙ୍ଗ ହୋଇପାରିବା, ଆଉ ଟଙ୍କା ସରିଲେ ତାଙ୍କୁ ଆମେ ନାତ ମାରିବା କିମ୍ବା ତାକୁ ଅଗ୍ରାହ୍ୟ କରିବା, ସେମିତି କିଛି ନୁହଁ। ଫ୍ରେଣ୍ଡସିପ୍ର ମଧ୍ୟ ମାନେ ହେଉଛି ତାଙ୍କ ସହିତ ଆମେ ସବୁ ସମୟରେ ସବୁ ଅବସ୍ଥାରେ ଆମେ ରହିବା। ଯେଉଁ ଫ୍ରେଣ୍ଡସିପ୍ ପରମେଶ୍ୱର ନିଜେ, ଯଦି ଆମେ ଦେଖିବା ପ୍ରଭୁ ଯୀଶୁ ନିଜେ ତାଙ୍କରି 12 ଜଣ ଶିଷ୍ୟମାନଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ କରୁଥିଲେ, ସାରା ବିଶ୍ୱରେ ଆଜି ଚର୍ଚ୍ଚା ହୋଇଯାଇଛି। ଆଉ ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ ଅବଶ୍ୟ, କିନ୍ତୁ ପ୍ରଭୁ ସେମାନଙ୍କୁ ଛାଡ଼ି ନଥିଲେ, ତାହା ବି ଥିଲା ଗୋଟେ ଫ୍ରେଣ୍ଡ। ପ୍ରଥମେ ହେଉଛି ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ, ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ ଏବଂ ଈଶ୍ୱରଙ୍କ କଥା ଶ୍ରବଣ କରିବା ଏବଂ ଈଶ୍ୱରଙ୍କୁ ହାପି ଫ୍ୟାମିଲିରେ ଈଶ୍ୱରଙ୍କୁ ଇନଭାଇଟ୍ କରିବା। ଏବଂ ସେଥିପାଇଁ ବନ୍ଧୁମାନେ ଆମକୁ ସେ କହନ୍ତି, ସମସ୍ତ ଚିନ୍ତାର ଭାରମ୍ପର ପ୍ରକାର ଲୋକ ଲିଖିତ ସୁସମାଚାର ଆମେ ଶୁଣୁଥିଲୁ ସେହି ସ୍ଥାନରେ, ତୁମେ କିଛି ଚିନ୍ତା କର ନାହିଁ, ସ୍ୱର୍ଗସ୍ଥ ପିତା ସବୁକିଛି ତୁମରି ପାଇଁ ଚିନ୍ତା କରନ୍ତି ବୋଲି କହନ୍ତି। ତ ବନ୍ଧୁମାନେ, ଗାଈମାନେ 4 ଜଣ ଗାଈମାନେ, ସେମାନଙ୍କର ବନ୍ଧୁ ହେଉଛି ବହୁତ ଘନିଷ୍ଠ, ଆଉ ଯୁଆଡ଼େ ଚରିବାକୁ ସେମାନେ ଯାଉଥିଲେ ସମସ୍ତେ ମିଶିକି ହିଁ ଯାଉଥିଲେ, ଆଉ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, ଆଉ କେହି କାହାରିକୁ ନ ଦେଖିଲେ ଦିନଯାକ ସେମାନଙ୍କୁ ଭଲ ଲାଗୁନଥିଲା। ତେଣୁ ସେମାନଙ୍କ ଜୀବନରେ ଭୟ କିଛି ନଥିଲା। ଥରେ ଗୋଟେ ବାଲୁ ଆସିଲା, କିନ୍ତୁ ସମସ୍ତେ ତାଙ୍କୁ ତଡ଼ିଦେଲେ। ସେହିପରି ଦିନେ ବାଘ ସେମାନଙ୍କୁ ଆଟାକ୍ କରିବା ପାଇଁ ଆସିଲା, ଆଉ ସମସ୍ତେ ମିଶି ଘଡ଼ିଦେଲେ ବନ୍ଧୁମାନେ। ଆଉ କିଛି ଦିନ ପରେ ସେମାନଙ୍କ ମନରେ କିଛି ଗର୍ବ ଜାତ ହେଲା। ଜଣେ ଗାଈ କହିଲା, ମୁଁ ସବୁଠୁ ବଳବାନ, ଆଉ ମୁଁ ଅଛି, ତେଣୁ ତୁମର ସବୁ ସମସ୍ୟା ମୁଁ ଦୂର କରୁଛି, ଯଦି ମୁଁ ନଥାନ୍ତି ତାହେଲେ ତୁମକୁ ବାଘ ଖାଇଥାନ୍ତା। ଏପରି ଏକ ସମସ୍ୟା ସୃଷ୍ଟି ହେଲା ଗାଈମାନଙ୍କ ମଧ୍ୟରେ, ତେଣୁ ସବୁ ଗଣ୍ଡଗୋଳ ହେଲେ, ଆଉ ଚାରିଦିଗକୁ ସେମାନେ ଗତି କଲେ। ତ ବନ୍ଧୁମାନେ, ଚାରିଦିଗକୁ ସେମାନେ ଗତି କଲେ, ପୂର୍ବରୁ ଆଟାକ୍ କରୁଥିବା କରିବା ପାଇଁ ଜଗିଥିବା ବାଘ ଯେତେବେଳେ ଦେଖିଲା, ଏଥର ବାଘର ବହୁତ ସୁବିଧା ହେଲା, ଆଉ ବହୁତ ସହଜରେ ସେ ଜଣକୁ ଜଣକୁ ମାରି ଖାଇବା ଆରମ୍ଭ କଲା ବନ୍ଧୁମାନେ। ଯେପର୍ଯ୍ୟନ୍ତ ପରିବାରରେ ପ୍ରତ୍ୟେକଙ୍କ ସହିତ ଆମର ସମ୍ପର୍କ ଭଲ ଥାଏ, ସେ ପର୍ଯ୍ୟନ୍ତ ସୈତାନ ବିଶୃଙ୍ଖଳା ସୃଷ୍ଟି କଲେ ମଧ୍ୟ
ଆମର କିଛି ଅନିଷ୍ଟ ହୁଏ ନାହିଁ ବନ୍ଧୁମା। ଯେପର୍ଯ୍ୟନ୍ତ ସମସ୍ୟା ଆମ ପରିବାରରେ ଆସେ, ଯଦି ଆମେ ସମସ୍ତେ ଠିକ୍ ଥାଉ, ପରସ୍ପର ପ୍ରତି ଯଦି ଆମର ବୁଝାମଣା ଠିକ୍ ଥାଏ, ଆଉ ଯଦି ଆମର ଘନିଷ୍ଠ ସମ୍ପର୍କ ଥାଏ, ତାହେଲେ ସୈତାନ ଆମର ହାପି ଫ୍ୟାମିଲିକୁ କେବେ ମଧ୍ୟ ବ୍ରେକ୍ କରିପାରିବ ନାହିଁ। ଆଉ ଯେଉଁ ପରିବାର ପୂର୍ବରୁ ହିଁ ଭଗ୍ନ ଅବସ୍ଥାରେ ଥାଏ, ତାକୁ ସୈତାନ ଯେପରି ଗାଈମାନଙ୍କୁ ସେ ଗଟି ଗଟି କରି ଆରାମରେ ଖାଇଲା, ସେଇ ପରିବାର ପ୍ରତ୍ୟେକଙ୍କୁ ସେ ନରକପୁର ନେବା ପର୍ଯ୍ୟନ୍ତ ଚେଷ୍ଟା କରିବ ବନ୍ଧୁମାନେ। ସେଥିପାଇଁ ଆମେ ସତର୍କ ହେବା ଦରକାର। ତ ବନ୍ଧୁମାନେ, ଆମେ ହେଉଛୁ ଈଶ୍ୱରଙ୍କର ହ୍ୟାପି ଫ୍ୟାମିଲିର ମେମ୍ବର୍ସ ମାନେ। ଆମର ରିବାର ହେଉଛି ଆମକୁ ସେ ଦେବେ ଅନନ୍ତ ଜୀବନ, ଆଉ ସେ ପ୍ରଭୁ ଆମକୁ ନେଇ ସ୍ୱର୍ଗ ରାଜ୍ୟରେ ସେ ରିବାର ଦେବା ସହିତ ସବୁଦିନ ପାଇଁ ରଖିବେ। ତ ବନ୍ଧୁମାନେ, ପରମେଶ୍ୱର ପ୍ରଥମେ ଅବ୍ରାହ୍ମଙ୍କୁ ଡାକିଲେ, ଆଉ ଅବ୍ରାହ୍ମ ତାଙ୍କର